ଭାରତର କୋକିଳା ସରୋଜିନୀ ନାଇଡ଼ୁ। ଏହି ଅମର ଆତ୍ମାଙ୍କୁ ନାମ ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲା। ସରୋଜିନୀ ନାଇଡ଼ୁ କ୍ରାନ୍ତିକାରୀ ମହିଳାମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ଗୁଲାମ ଭାରତର ଆଜାଦି ଦେବା ପାଇଁ ବହୁତ ସଂଘର୍ଷ କରିଥିଲେ। ସରୋଜିନୀ ନାଇଡ଼ୁ କେବଳ ଜଣେ ରାଜନୈତିଜ୍ଞ ନଥିଲେ, ସେ ଏକ ମହାନ ସ୍ୱତନ୍ତ୍ରତା ସେନାନୀ ମଧ୍ୟ ଥିଲେ। ସେ ଜଣେ କବିତ୍ରୀ ବକ୍ତାଳୁ ମଧ୍ୟ ଥିଲେ। ତାଙ୍କର ବକ୍ତା ଶୁଣି ବଡ଼ ବଡ଼ ଦିଗ୍ଗଜ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ଏହି ମହାନ କ୍ରାନ୍ତିକାରୀ ମହିଳାଙ୍କର ଜନ୍ମ 13 ଫେବୃଆରୀ 1879ରେ ହାଇଦ୍ରାବାଦର ଏକ ବଙ୍ଗାଳୀ ପରିବାରରେ ଜନ୍ମ ହୋଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଅଘୁରନାଥ ଚଟ୍ଟୋପାଧ୍ୟାୟ, ଯିଏକି ଜଣେ ହାଇଦ୍ରାବାଦର ନିଜାମ କଲେଜରେ ସଂସ୍ଥାପକ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ବରଦ ସୁନ୍ଦରୀ ଦେବୀ ଥିଲା। ସେ ବଙ୍ଗାଳୀ ଭାଷାରେ ବହୁତ କବିତା ଲେଖିଥିଲେ। ସରୋଜିନୀ ନାଇଡ଼ୁଙ୍କର 8 ଭାଇ ଭଉଣୀ ଥିଲେ। ସବୁଠାରୁ ବଡ଼ ଥିଲେ ସରୋଜିନୀ ନାଇଡ଼ୁ। ପିଲାବେଳୁ ଉତ୍ତମ ଛାତ୍ରୀ ଥିଲେ ସିଏ। ତାଙ୍କୁ ଉର୍ଦ୍ଦୁ, ତେଲୁଗୁ, ଇଂଲିଶ, ବଙ୍ଗାଳୀ, ପାର୍ସୀ ଭାଷାର ବହୁତ ଭଲ ଜ୍ଞାନ ଥିଲା। 12 ବର୍ଷ ବୟସରେ ସେ ମେଟ୍ରିକ୍ ପାସ୍ କରିଥିଲେ। ଏହାପରେ ସରୋଜିନୀ ନାଇଡ଼ୁ ଲଣ୍ଡନ ଯାଇଥିଲେ, କିନ୍ତୁ ତାଙ୍କ ବାପାଙ୍କର ଇଚ୍ଛା ଥିଲା ସେ ଜଣେ ଗଣିତଜ୍ଞ ବା ବୈଜ୍ଞାନିକ ହୁଅନ୍ତୁ। କିନ୍ତୁ ସରୋଜିନୀ ନାଇଡ଼ୁ ପିଲାବେଳୁ କବିତା ଲେଖିବାରେ ମନ୍ତ୍ରମୁଗ୍ଧ ରହୁଥିଲେ। ତାଙ୍କର ସଉକ ଥିଲା କବିତା ଲେଖିବାରେ। କେବଳ 16 ବର୍ଷ ବୟସରେ ଇଂଲଣ୍ଡ ଯାଇଥିଲେ। ସେଠାରେ ସେ କିଙ୍ଗ କଲେଜରେ ଆଡ଼ମିସନ୍ ନେଇଥିଲେ। ଏହି ସମୟରେ ତାଙ୍କର ଭେଟ ହୋଇଥିଲା ଗୋବିନ୍ଦ ରାଜୁଲ ନାଇଡ଼ୁଙ୍କ ସହିତ। ଏହାପରେ ତାଙ୍କ ଦୁଇ ଜଣଙ୍କର ବିବାହ 19 ବର୍ଷ ବୟସରେ ପରିବାରବର୍ଗଙ୍କ ସମ୍ମତିକ୍ରମେ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର। ସେ ଭାରତର ଜାତୀୟ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଏହା ସହିତ ସେ ଭାରତର ଉତ୍ତରପ୍ରଦେଶରେ ରାଜ୍ୟପାଳ ରୂପେ ନିଯୁକ୍ତି ହେବାର ପ୍ରଥମ ଭାରତୀୟ ମହିଳା ଥିଲେ। ତାଙ୍କୁ ଭାରତର ନାଇଟିଙ୍ଗାଲ ବା ଭାରତର କୋକିଳା ମଧ୍ୟ କୁହାଯାଏ। ତାଙ୍କ କବିତା ମଧ୍ୟରେ ପିଲାମାନଙ୍କ ମଧ୍ୟରେ କବିତା, ପ୍ରକୃତି କବିତା, ଦେଶଭକ୍ତି କବିତା ଏବଂ ପ୍ରେମ ମୃତ୍ୟୁର କବିତା ସାମିଲ ଥିଲା। କିନ୍ତୁ ଖାସ କରି ପିଲାମାନଙ୍କ ଉପରେ କବିତା ଉପରେ ସେ ନିଖୁଣ ଥିଲେ। ତାଙ୍କ କବିତା ପଢ଼ି ବହୁତ ଲୋକ ତାଙ୍କ ପିଲାବେଳର ଦୁନିଆକୁ ଚାଲିଯାଉଥିଲେ ବା ହଜିଯାଉଥିଲେ। ଏଥିପାଇଁ ତାଙ୍କୁ ଭାରତର ବୁଲବୁଲ ମଧ୍ୟ କୁହାଯାଏ। ଏହି ମହାନ କବିତ୍ରୀ 12 ବର୍ଷ ବୟସରେ ତାଙ୍କ ପ୍ରତିଭାର ପରିଚୟ ଦେଇଥିଲେ। ତାଙ୍କ କବିତା ଶୁଣି କେହି ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେହିଦିନରୁ ସେ ବଡ଼ ବଡ଼ ଖବରକାଗଜ ଓ ଆର୍ଟିକିଲରେ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କ ଭିତରେ ଦେଶପ୍ରେମ ଭାବର ଭକ୍ତି ଭରି ରହିଥିଲା, ଯେଉଁଥି କାରଣରୁ ସେ ରାଷ୍ଟ୍ରୀୟ ଆନ୍ଦୋଳନର ସାମିଲ ହୋଇ ଗାନ୍ଧୀଙ୍କୁ ଆହ୍ୱାନ ମଧ୍ୟ କରିଥିଲେ। ଏହାପରେ ତାଙ୍କ ସହିତ ଲୋକପ୍ରିୟ ନମକ ମାର୍ଗର ସହଯୋଗ ମଧ୍ୟ କରିଥିଲେ। ସରୋଜିନୀ ନାଇଡ଼ୁଙ୍କ ଝିଅ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ଭାଗ ନେଇଥିଲେ। ଯେତେବେଳେ ଭାରତର ମହାନ କ୍ରାନ୍ତିକାରୀ ମହିଳାଙ୍କ କଥା ପଡ଼େ, ସେତେବେଳେ ସରୋଜିନୀ ନାଇଡ଼ୁ ସବୁବେଳେ ମନେ ପଡ଼ିଥାନ୍ତି। ସରୋଜିନୀ ନାଇଡ଼ୁ ସବୁ ଭାରତୀୟ ମହିଳାମାନଙ୍କ ପାଇଁ ଏକ ଆଦର୍ଶ ଉଦାହରଣ। ତାଙ୍କୁ ଭୁଲିବା କୌଣସି ଆମ ପକ୍ଷେ ଉଚିତ ନୁହଁ। ତାଙ୍କର ଜନ୍ମଦିନଟିକୁ ମଧ୍ୟ ଆମର ଓମେନ୍ସ ଡେ ବା ମହିଳା ଦିବସ ହିସାବରେ ବି ମନାଯାଇଥାଏ ଭାରତରେ, ଯେଉଁଟା ରହିଛି ନ୍ୟାସନାଲ୍ ଓମେନ୍ସ ଡେ, 13 ଫେବୃଆରୀରେ ମନାଯାଇଥାଏ। ଏହା ସହିତ ସରୋଜିନୀ ନାଇଡ଼ୁଙ୍କ ଉପରେ କିଛିଟା ଟପିକ୍ ମୁଁ କହିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।